ହ୍ୟାଲୋ, ହାଇ ଫ୍ରେଣ୍ଡ। ଭାଇ, ବାଇକ୍ ନେଇକି ଯଦି ବାହାରକୁ କୁଆଡ଼େ ଯାଉଛନ୍ତି, ନିହାତି ଭାଇ ପାଣି ବୋଟଲଟେ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ପାଣି ଭାଇ ବହୁତ କାମରେ ଆସିବ। ଶୋଷ ତ ଲାଗିଲେ ପିଇପାରିବେ। କୌଣସି ରାସ୍ତାରେ ଯଦି ଯାଉଛନ୍ତି, ପକ୍ଷୀ ବି ମଳତ୍ୟାଗ କଲା ତୁମ ଉପରେ, ନିହାତି ଧୋଇପାରିବେ। ଗତକାଲି ସେମିତି ମୋର ଗୋଟେ ପ୍ରୋବ୍ଲେମ୍ ମୋ ସାଙ୍ଗରେ ହେଇଥିଲା। ମାନେ ଗୋଟେ ଟୁରିଷ୍ଟ ବସ୍, ଯେଉଁ ବସ୍ ୱେଷ୍ଟ ବଙ୍ଗଳାର ଥିଲା, ସେ ବୁଲିବା ପାଇଁ ଆସିଥିଲେ। ସେ ବସ୍ ଭିତରୁ ଜଣେ ପାନ ପାନ ଛେପ ନୁହଁ, ପାନ ଟୋଟାଲ ପାନ କାଢ଼ିକି ବାହାରକୁ ପକେଇଥିଲା, ମୋ ଉପରେ ପଡ଼ିଥିଲା। କ'ଣ ଭାଇ କହିବି? ଶଳା ମନ୍ଦିର ବୁଲିବା ପାଇଁ ଆସିଛନ୍ତି, କ'ଣ ଆଉ କହିବି ସେମାନଙ୍କୁ ବୋଲି ମୁଁ ଆଉ କିଛି କହିନଥିଲି, ନୀରବ ହେଇଯାଇଥିଲି। ଅବଶ୍ୟ ପାଣି ବୋଟଲଟା ପାଖରେ ଥିଲା, ରେନିକୋଟ୍ଟା ପିନ୍ଧିଥିଲି ବୋଲି ଧୋଇବା ପାଇଁ ମୋତେ ସୁବିଧା ହେଇଗଲା। ଦେଖିଲ ଭାଇ, ସଡ଼ନ ଯଦି ପାଣି ବୋଟଲ ପାଖରେ ନଥାନ୍ତା, ସଡ଼ନ କେଉଁ ଜାଗାରୁ ମୋତେ ପାଣି ସାଙ୍ଗେ ସାଙ୍ଗେ ମିଳିଯାଇଥାନ୍ତା, ନିହାତି ଭାଇ ମୁଁ ହଇରାଣ ହେଇଥାନ୍ତି। ତେଣୁ ଭାଇ, ନିହାତି ପାଣି ବୋଟଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଭାଇ ବହୁତ ଭଲ କାମରେ ଆପଣଙ୍କର ଆସିବ।